ବାପାଙ୍କର କାହାଣୀ। ମା ସିନା ଆମକୁ ପେଟରେ 9 ମାସ ଧରେ, କିନ୍ତୁ ବାପା ଆମେ ନିଜେ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ଆମର ଲାଳନ ପାଳନ କରନ୍ତି। ତଥାପି ଜାଣିନାହିଁ କାହିଁକି ବାପାଙ୍କର ଭଲ ପାଇବା ମାଙ୍କ ଭଲ ପାଇବା ପରେ ଆସେ। ମା ବିନା ଦରମାରେ ସଂସାରର ସବୁ କାମ କରେ, କିନ୍ତୁ ବାପା ତାର ସବୁ ଦରମା ସଂସାର ଚଲେଇବାରେ ଲଗେଇ ଦିଏ। ସଂସାରରେ 2 ଜଣଙ୍କର ଅବଦାନ ସମାନ, ତଥାପି ବାପାଙ୍କ ଭଲ ପାଇବା କାହିଁକି ପଛରେ ଆସେ? ମା ଆପଣଙ୍କୁ ଯାହା ଖାଇବା ପାଇଁ ଭଲ ଲାଗେ ତାକୁ ରୋଷେଇ କରି ଦିଏ। ତମକୁ ଯାହା ଭଲ ଲାଗେ ବାପା ତା କିଣି ଆଣି ଦିଅନ୍ତି। 2 ଜଣଙ୍କର ଭଲ ପାଇବା ଆମ ପାଇଁ ସମାନ, ତଥାପି ମାର ଭଲ ପାଇବା ଆଗ ଆଉ ବାପାଙ୍କ ଭଲ ପାଇବା ପଛରେ ଆସେ। ଫୋନରେ କଥା ହେଲା ବେଳେ ମାଙ୍କ ସହ କଥା ହେବା ପାଇଁ ଚାହୁଁ, ଟିକେ କଷ୍ଟ ପାଇଲେ ମା ବୋଲି ଚିତ୍କାର ଛାଡ଼। ଆପଣଙ୍କର ଯେତେବେଳେ ପ୍ରୟୋଜନ ହୁଏ ସେତେବେଳେ ହିଁ ତମେ ବାପାଙ୍କ କଥା ମନେ ପକାଅ। ଥରେ ଭାବିକି ଦେଖିଛ ଏଇ କଥା କ'ଣ ବାପାଙ୍କୁ ଖରାପ ଲାଗେନି? ଆଲମାରି ଭରିଯାଏ ରଙ୍ଗୀନ ଶାଢ଼ୀ ଆଉ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟରେ, କିନ୍ତୁ ବାପାଙ୍କ ଡ୍ରେସ୍ ବହୁତ କମ୍। ତଥାପି କାହିଁକି ବାପା ପଛରେ ଅଛନ୍ତି? ମାର ବହୁତ ସୁନା ଗହଣା ଅଛି, କିନ୍ତୁ ବାପାଙ୍କ କେବଳ ଗୋଟେ ହାତରେ ମୁଦି, ଯେଉଁଟାକି ତାଙ୍କ ବାହାଘର ସମୟରେ ମିଳିଥିଲା। ତଥାପି ମା କମ୍ ଗହଣା ପାଇଁ ଅଭିଯୋଗ କରେ, କିନ୍ତୁ ବାପା କରନ୍ତି ନାହିଁ। ତଥାପି କାହିଁକି ବାପା ପଛରେ ଅଛନ୍ତି? ବାପା ସାରା ଜୀବନ କଠୋର ପରିଶ୍ରମ କରନ୍ତି ପରିବାର ପାଇଁ, କିନ୍ତୁ ଯେତେବେଳେ ସ୍ୱୀକୃତି ପାଇବା କଥା ଆସେ ସେତେବେଳେ ଜାଣିନି କାହିଁକି ବାପା ପଛରେ ଆସନ୍ତି। ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି ସେତେବେଳେ ପିଲାମାନେ କୁହନ୍ତି ଘରର ସବୁ କାମ ଦେଖିବା ପାଇଁ ମା ବହୁତ ଜରୁରୀ, କିନ୍ତୁ ବାପାଙ୍କୁ ସେତେବେଳେ କେହି ଖୋଜନ୍ତି ନାହିଁ। ବାପା ସବୁଦିନ ପଛରେ ଅଛନ୍ତି କାରଣ ସେ ହିଁ ପରିବାରର ମେରୁଦଣ୍ଡ, ଆଉ ମେରୁଦଣ୍ଡ ସବୁବେଳେ ପଛରେ ହିଁ ଥାଏ। କେବଳ ସେହି ମେରୁଦଣ୍ଡ ପାଇଁ ଆମେ ଆଜି ହିଁ ଛିଡ଼ା ହେଇଛୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ସେୟାର, କମେଣ୍ଟ ଆଣ୍ଡ ଲାଇକ୍।